ହ୍ୟାଲୋ ଗାଇଜ୍, ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆଉ ଏକ ଜବରଦସ୍ତ ଟ୍ୱିଷ୍ଟ। ସାଙ୍ଗମାନେ, ରତ୍ନମାଲାର ଝିଅ ସପିଂ କରି କିଛି ପାର୍ସଲ ଘରକୁ ନେଇ ଆସୁଥିବେ ଏବଂ ସେଠାରେ ପିୟୁଷ ଏବଂ ସହପରିବାର ଥିବେ। ତାପରେ ପିୟୁଷ ସେ ପାର୍ସଲକୁ ଧରି କହୁଛନ୍ତି, "ଦେ ମୋତେ ଏ ପାର୍ସଲ।" ତାପରେ ସେ ପାର୍ସଲ ଛଡ଼େଇକି ଫିଙ୍ଗି ଦେଉଛନ୍ତି ତଳରେ। କିନ୍ତୁ ରତ୍ନମାଲା ସେଠି ଉପସ୍ଥିତ ଥାଏ ଆଉ ପିୟୁଷକୁ ଗୋଟେ ଜାବୁଡ଼ା ମାରୁଥାଏ। ତାପରେ ଗୌରୀ ମାନେ ଶିବାନୀ ପିୟୁଷକୁ ମନା କରୁଥାଏ, "ରହ ପିୟୁଷ, ଟିକେ ରହିଯା, ରହ ପିୟୁଷ।" କିନ୍ତୁ ସେ ମାନୁନଥାଏ। ରତ୍ନମାଲା କହୁଥାନ୍ତି, "ତୁ ଯଦି ଏତେ ରାଜ କରିବାକୁ ଚାହୁଁଛୁ ଏ ଘରେ, ତାହେଲେ ନିଜେ ରୋଜଗାର କର। ଏଇଟା ମୋ ଘର। ନିଜେ ରୋଜଗାର କରିକି ଏଠି ଦାଦାଗିରି ଏବଂ ଏତେ ତାମସା କରିବୁ?" ତାପରେ ତ କ'ଣ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ପିୟୁଷ କ'ଣ ନିଜେ ରୋଜଗାର କରିବା ପାଇଁ ତାଙ୍କ ମମିଙ୍କ କଥା ଧରି, ମମିଙ୍କ କଥାରେ ପଡ଼ି କ'ଣ ନିଜେ ରୋଜଗାର କରିବା ପାଇଁ ବାହାରକୁ ଯିବେ ନା କ'ଣ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଶିବାନୀ ମା ଗୌରୀ ପିୟୁଷକୁ କ'ଣ ସାହାଯ୍ୟ କରିବେ, ଆପଣମାନେ କମେଣ୍ଟରେ ଜଣାଇ ଲେଖନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏମିତି ଭିଡ଼ିଓ ସିରିଏଲ୍ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ପାଇବେ।